ଏବେ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ 50,000 ଟଙ୍କା ବ୍ୟବସ୍ଥା କରିଛନ୍ତି। ପ୍ରଥମେ 1 ଟଙ୍କା ମେସେଜ ପରେ 4,999 ଟଙ୍କା ମେସେଜ ବା ବ୍ୟାଙ୍କକୁ ଆସିଯାଇଛି। ହେଲେ ଗୋଟେ ଅଭିଯୋଗ ଆସିଛି ମହାଙ୍ଗା ବ୍ଲକ ଜଳସରପୁର ଗାଁର ବୋହୂ ଗାୟତ୍ରୀ ନାୟକ ବାପା ଘର ମହାଙ୍ଗା ରାମକୃଷ୍ଣପୁର ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି କୁଆଁପାଳ ଶାଖା ଇକୋ ବ୍ୟାଙ୍କରେ। ସୁଭଦ୍ରା ଫର୍ମ ଜନସେବା କେନ୍ଦ୍ରରେ ପୂରଣ କରିଥିଲେ, ସେଥିରେ ନିଜ ମୋବାଇଲ ନମ୍ବର ଆଧାର ନମ୍ବର ନିଜର ଇକୋ ବ୍ୟାଙ୍କ ଲେଖି ପୂରଣ କରିଥିଲେ। ଟଙ୍କା ଆସିଛି ବୋଲି ନିଜ ମୋବାଇଲକୁ ମେସେଜ ଆସିଛି, ହେଲେ ନିଜ ଇକୋ ବ୍ୟାଙ୍କକୁ ନୁହେଁ ଗ୍ରାମ୍ୟ ବ୍ୟାଙ୍କକୁ। ସାଲେପୁର ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ମେସେଜ ଦେଖାଇଲା ପରେ ସେମାନେ କହିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଯଦୁପୁର ଗ୍ରାମ୍ୟ ବ୍ୟାଙ୍କ ବୋଲି। ମହିଳା ଜଣକ କହିବା କଥା ଯଦୁପୁର କେଉଁଠି ଦେଖିନାହିଁ କି ସେ ବ୍ୟାଙ୍କରେ ମୋର କିଛି ଆକାଉଣ୍ଟ ଖୋଲାଯାଇ ନାହିଁ, ଟଙ୍କା ଗଲା କିପରି, ତୁରନ୍ତ ହୋଇଥିବା ଭୁଲ ସଂଶୋଧନ କରି ନିଜ ଆକାଉଣ୍ଟକୁ ଟଙ୍କା ପୈଠ କରନ୍ତୁ ବୋଲି। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।